Hey, Denise! ଆରେ ଚନ୍ଦନ, ତୁ କୁଆଡ଼େ ଯାଇଥିଲୁ? ଆମେ ତତେ କେତେବେଳୁ ୱେଟ୍ କରିଛୁ। ଜାଣିଛୁ ସାଙ୍ଗ, ଆସିଲା ବେଳେ ଗୋଟେ ନଙ୍କା ମାଲଟେ ଦେଖିଲି, ଆଉ ତାକୁ ଦେଖି ମୋ ତିଲଟା ପୁରା ଗାଢ଼ିନ୍ ଗାଢ଼ିନ୍ ହେଇଗଲା। ଆରେ ଛାଡ଼ ସେ ମାଲ କଥା, ଆଜି ରାତିରେ ମାଲଟା କେଇଦବ ସେଇ କଥା କହ। ମାଲ ଆବେ ମଦ। ଦେଖ ସାଙ୍ଗ, ପକେଟରେ ପଇସା ନାହିଁ, ପୁଣି ମାଲ କଥା କହିଲେ, କୋଉଠୁ ମାଲ ଦେବି କହିଲୁ? ଟିକେ ଆଜ୍ଞା ବାପା, 22 ତାରିଖ। ଆଜ୍ଞା ଆଜ୍ଞା ବାପା, ମନେ ଅଛି ମନେ ଅଛି। ଆଜ୍ଞା ବାପା, ଆଜ୍ଞା ଆଜ୍ଞା ବାପା, ରହୁଛି। ସାଙ୍ଗ, ମୋ ବାପା ବିନା ମୋତେ କାଲି ଯିବାକୁ ପଡ଼ିବ, ମୋ କଲେଜରେ କାଲି ଫାର୍ଷ୍ଟ ଡେ। ସାଙ୍ଗ, ତୁ ଗଲେ ଆମେ ବୋର୍ ହେଇଯିବୁ ରେ। ସାଙ୍ଗ, ତୁ ଠିକ କହିଛୁ। ସାଙ୍ଗ, ତୋର କେଉଁ କଲେଜ? ରେଭେନ୍ସା କଲେଜ ସାଙ୍ଗ। ଆବେ, ମୋର ବି ତ ଠିକ ସେଇ କଲେଜ। ଆରେ କ'ଣ କହୁଛୁ? ହଁ ସାଙ୍ଗ, ମୋର ବି ସେଇ କଲେଜ। ଠିକ୍ ଅଛି ସାଙ୍ଗ, ମୋର ଏବେ କାମ ଅଛି, ମୁଁ ଆସୁଛି, ଆମେ ପରେ କଥା ହେବା। ସାଙ୍ଗ, ମୁଁ ବି ଆସୁଛି, ମୋର ବହୁତ କାମ ଅଛି। ତମେ ତ ସବୁ ପଳେଇବ, ମୁଁ ଏଠି ରହିକି କ'ଣ କରିବି? ଚାଲ ସମସ୍ତେ ପଳେଇବା। ହଁ ସାଙ୍ଗ, ଆବେ ସାଙ୍ଗ କି କଲେଜ ବେ, ଖାଲି ଝିଅ ମାଳ ମାଳ। ସାଙ୍ଗ ଶୁଣ, ତୁ ଗୋଟେ ଝିଅ ପଠେଇଦେବୁ, ମୁଁ ଗୋଟେ ଝିଅ ପଠେଇଦେବି, ତାପରେ ବହି ଚଳିଲା ଆଉ। ଆବେ ହେ, ମୋ ଗାର୍ଲଫ୍ରେଣ୍ଡ ବା ଏଇ କଲେଜରେ ପଢୁଛି। ହ୍ୱାଟ, ତୋ ଗାର୍ଲଫ୍ରେଣ୍ଡ? ହଁ, ମୋ ଗାର୍ଲଫ୍ରେଣ୍ଡ। ଭଲ, ଚାଲ। ତୋ ପାଇଁ ଗୋଟେ ଠିକ କରିଦେଇଛୁ, ମୋ କଥା ଟିକେ ବୁଝୁ। ତୋ କଥା ବୁଝିବି? ହୁଁ, ତୋ କଥା ବୁଝିବି ଯେ ସାଙ୍ଗ। ଶୁଣ, ତୁ ଗୋଟେ କାମ କର, ମୁଁ ତତେ ଗୋଟେ ନମ୍ବର ଦେଉଛି। ହଁ, ତୁ କିନ୍ତୁ କାହାକୁ କହିବୁନି ସାଙ୍ଗ, କାରଣ ସେଇଟା ହେଉଛି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗ ନମ୍ବର। ଯଦି ମୋ ଗାର୍ଲଫ୍ରେଣ୍ଡ ଜାଣିବ ନା, ତାହେଲେ ସେ ମୋ ଜୀବନ ନେଇ ନଗରେ। ଦେଖ, ତୋର ଗୋଟେ ତ ସାଙ୍ଗ ଉପରେ ଭରସା ନାହିଁ, ଥାଉ ଥାଉ, ତୋର ନମ୍ବର ଫମ୍ବର ଦେବା କିଛି ଦରକାର ନାହିଁ। ହେ ସାଙ୍ଗ, ସାଙ୍ଗ ସାଙ୍ଗ, ବସ ବସ ଦଉଛି ବସ। ତୋ ବୋପା ଯିଏ ସିଏ ଦବ। କ'ଣ କହିଲୁ? ନା ନା, ମୁଁ କହୁଥିଲି ତୁମର ପ୍ରକୃତ ସାଙ୍ଗଟା। ହଁ, ସେଇ କଥା କହ। ହଁ, ଦେ। ଆରେ ହମ କାଲେ ହେଁ ତୋ କ୍ୟା ହୁଆ ଦିଲ ୱାଲେ ହେଁ, ହମ ତେରେ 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 ଚା। ଆବେ ଏଇଟା କ'ଣ ଏମିତି ଶୋଇଛି? ଆ ମୁଣ୍ଡଟା କୋଉଠି ଆଉ ସେଇଟା କୋଉଠି? ଆର ଶୁଣ, ଏଇ ଗୁଣଟା ଗଲାନି ସାଙ୍ଗ, ଶୋଇବାକୁ ଦେ। ଆବେ ସିଆଡ଼େ ଘୁଞ୍ଚିକି ଶୋଉନୁ, ତୁ କ'ଣ ଏକୁଟିଆ ଶୋଇବୁ ନା କ'ଣ? ହଁ, Hmm.
ହ୍ୟାଲୋ, ତମ ଟ୍ୟାପ୍ରେ ପାଣି ଆସିଛି? ହଁ, କାଇଁ କଣ ହେଲା କି? ପାଣି ଟିକେ ପିଇଥାନ୍ତି। ଅଭଦ୍ର, ଫୋନ ରଖ। ତମେ ମତେ ବାରମ୍ବାର ଫୋନ କରିବାର ମାନେ? ମତେ ପଢିବାରେ ଡିଷ୍ଟର୍ବ ହଉଛି, ଫୋନ ରଖ। ହ୍ୟାଲୋ ହ୍ୟାଲୋ ସୋନି, ମୁଁ ତତେ ଗୋଟେ ପିକ୍ ସେଣ୍ଡ କରିଛି, ଦେଖିଲୁ? ତୁ ତାକୁ ଚିହ୍ନିଛୁ କି? ଗୋଟେ କାମ କର, ତୁ ତୋ ବୟଫ୍ରେଣ୍ଡକୁ ପଚାରିକି ମତେ କହ। ଓକେ, ଠିକ୍ ଅଛି। ହ୍ୟାଲୋ, ମୁଁ ତମକୁ ଯୋଉ ପିକ୍ଟା ସେଣ୍ଡ କରିଥିଲି, ତମେ ତାକୁ ଚିହ୍ନିଛ? ନାଇଁ ତ। ଓକେ, ଠିକ୍ ଅଛି। ଓକେ। ହ୍ୟାଲୋ। ହଁ ବାବୁ, ଟିକେ ଆଗରୁ କଣ କହୁଥିଲ? ତମେ ସେ ପିଲାକୁ ଚିହ୍ନିନ, ତେବେ ସେ ଫଟୋ କର। ଶୁଣ ଶୁଣ, ମୁଁ କଣ କହୁଛି ଶୁଣ ଶୁଣ, ଆଜିଠାରୁ ମୁଁ ତମର କେହି ନୁହେଁ, ମୋତେ ଆଉ କଲ୍ କରିବନି, ବାଏ। ମୋ କଥା ଟିକେ ଶୁଣ ଶୁଣ ୟାର। ସାଙ୍ଗ, କଣ ହେଲା? ନାଇଁ କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଶୁଣ, ଆଜି ପରଠୁ ତମେ ମତେ ଆଉ କଲ୍ କରିବନି, ବାଏ।
କାର୍ଡ ନେଇକି ଅପେକ୍ଷା କର ସାଙ୍ଗ, ତୁ ମୋତେ କାର୍ଡ ନେଇକି ଆସୁଛୁ ସାଙ୍ଗ, ଟିକେ ଅପେକ୍ଷା କର। ମୁଁ କଣ ଆକୁ ଦେଖିନି? ତୁ ବା ବର୍ଷ ତଳେ ଏଇ ଝିଅ ସାଙ୍ଗରେ କଥା ହଉଥିଲୁ। ଏଇ ଝିଅ? ହଁ ସାଙ୍ଗ, ତୁ ଯାହା କହ ମୁଁ ଆକୁ ଯେମିତି ହେଲେ ପ୍ରପୋଜ କରିବି। ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ତୁମକୁ ଦେଖିଲା ପରେ ତୁମକୁ ମନେ ମନେ ବହୁତ ଭଲ ପାଇବା। ମୁଁ ଜାଣିନି ତୁମେ ମତେ ନେଇ କଣ ଭାବ, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। ହୁଏତ ତମେ ଜାଣିନଥିବ ମୁଁ ସେଇ ପୁଅ ଯିଏ ତୁମକୁ ବର୍ଷେ ତଳେ ରଙ୍ଗ ନମ୍ବରରେ ଡିଷ୍ଟର୍ବ କରୁଥିଲା, କିନ୍ତୁ ଏବେ ମୁଁ ତୁମକୁ ସତରେ ବହୁତ ଭଲ ପାଏ। ଯଦି ତମେ ମୋ ଭଲ ପାଇବାକୁ ସତ ବୋଲି ଭାବିଥାଉ ତାହେଲେ ନିଶ୍ଚୟ ତୁମେ ମୋତେ କଲ୍ କରିବ। ହ୍ୟାଲୋ। ହ୍ୟାଲୋ, କିଏ? କଣ ଜାଣିପାରୁନ? ମାନେ ତମେ ଯାହାକୁ ଆଜି ପ୍ରପୋଜ କରିଥିଲ। ଓ ମାଇ ଗଡ୍, ତମେ? ଭାବିଥିଲି ତମ ସହିତ କେବେ କଥା ହେବିନି, କିନ୍ତୁ ତମ ଚିଠି ପଢ଼ିଲା ପରେ ଜାଣିପାରିଲି ଯେ ତମେ ମୋତେ କେତେ ଭଲ ପାଅ। ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ବି ତମକୁ ବହୁତ ଭଲ ପାଏ। ହଉ ଠିକ ଅଛି, ଆମେ କାଲି କଥା ହେବା। ହେଲେ ଲାଗୁଥିଲ ଦୂର ଦୂର, ତମେ ମୋ ପାଖରେ ଥିଲ ହେଲେ ଲାଗୁଥିଲ ଦୂର ଦୂର, କାହାକୁ ନଥିଲା ଖବର ମୋ ନିଜ ଠାରୁ ପ୍ରିୟା ତମେ ଏତେ ନିଜର, ମନ ମୋର ଚୋରି କଲା ତମ ଚୋରା ନଜର, ମନ ମୋର ଚୋରି କଲା ତମ ଚୋରା ନଜର। ଦିବ୍ୟା, ତମକୁ ଗୋଟେ କଥା ପଚାରିବି? ହଁ କୁହ। ତମେ ହାତ କେବେ ଛାଡ଼ିବନି ତ? ହଠାତ୍ ଏମିତି ପଚାରିବାର ମାନେ? ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ, ଆମର ଗୋଟେ ଖାସ୍ ପ୍ରୋବ୍ଲେମ୍ ଅଛି, ଆଉ ଏଇ କଥାକୁ ନେଇ ଭବିଷ୍ୟତରେ କିଛି ବି ଅସୁବିଧା ହେଇପାରେ। ଛାଡ଼ ସେସବୁ, ସେସବୁ କଥା ଆମେ ପରେ ଚିନ୍ତା କରିବା।
जदि बाट थिला लगा देखा हेला काही की जदि भाग्य थिला लगा देखा हेला काही की जदि बाट थिला लगा देखा हेला काही की जदि भाग्य थिला लगा देखा हेला ଯାହା କହ ସାଙ୍ଗ, ଗୋଟେ ଚକ୍ଷା ମାଲଟେ ପାଇଛୁ। ତୁ କଣ ଭାବିଲୁ ସାଙ୍ଗ, ମୁଁ ତା ସୁନ୍ଦର ଦେଖି ବାହା ହଉଛି। ଏ ସ୍ୱାଗତ ଏତେ ବୋକା ନୁହଁ ସାଙ୍ଗ, ଟଙ୍କା ମାତ୍ର କିଛିଟା ଟଙ୍କା ପାଇଁ ମୁଁ ତା ସହିତ ବାହାଘର ନାଟକ କରୁଛି, ଆଉ ସେ ଟଙ୍କା ପାଇଲା ପରେ ଏ ସ୍ୱାଗତ ହେଇଯିବ ମାଲାମାଲ, ଆଉ ତାପରେ ଖାଲି ଟଙ୍କା ଟଙ୍କା ଖାଲି ଟଙ୍କା ହିଁ ଟଙ୍କା। ଯାହା କହ ସାଙ୍ଗ, ମାନିଗଲି ତତେ। ଆରେ ରତିକାନ୍ତ, ଦେଖ ମୁଁ ଆସିଛି। ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ? ଆ ଆ ବସ। ସରି ସାଙ୍ଗ, ମୁଁ ତୋ ଝିଅ ଏନଗେଜମେଣ୍ଟରେ ଆସିପାରିଲିନି। କିନ୍ତୁ ତତେ ବିଭାଗରେ ଆସିବାକୁ ପଡିବ। ଆରେ ନିଶ୍ଚୟ, ହେଲେ ତୋ ଜ୍ୱାଇଁ ପୁଅର ଫଟୋ ଦେଖା। ଆରେ ନିଶ୍ଚୟ ଦେଖେଇବି। ଆରେ ସାଙ୍ଗ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କାହିଁ କଣ ହେଲା? ଆରେ ପୁଅ ବିଷୟରେ ତୁ କିଏ ଜାଣିଛୁ ନା ନାହିଁ? ଆରେ ଏଇଟା ଗୋଟେ ସବୁଠୁ ବଡ ଧୋକାବାଜ। ଆରେ ଇଏ ଅଲରେଡି ଆଗରୁ ଦୁଇ ଥର ବାହା ହେଇସାରିଛି। ସାଙ୍ଗ ତୁ କଣ କହୁଛୁ? ତାହେଲେ ତ ମୋ ଝିଅର ଜୀବନଟା ନଷ୍ଟ ହେଇଯିବ। ଏବେ ବି ସମୟ ଅଛି ସାଙ୍ଗ, ତୋ ଝିଅ ଜୀବନ ନଷ୍ଟ ହେବାରୁ ବଞ୍ଚେଇ ଦେ। ବାପା, ମୋର ବି କିଛି କହିବାର ଅଛି। ମାରେ, ତୋ ସତରେ ବଡ଼ ଅନ୍ୟାୟ କରିଛି। କିଛି ନ ବୁଝି ଗୋଟେ ଭୁଲ ଲୋକ ସାଥିରେ ବାହାଘର ଠିକ କରିଦେଇଛି। ଯା ମା ଯା, ତୋ ପ୍ରେମ ତତେ ଅପେକ୍ଷା କରିଛି। ଲାଗୁଥିଲା ଦୂର ଦୂର।